ପୋତି ହେଉଛି ମରାଳ ମାଳିନୀ ଚିଲିକା। ସଙ୍କଟରେ ଚିଲିକା କୂଳ ମତ୍ସ୍ୟଜୀବୀଙ୍କ ଜୀବିକା। ବୁଡ଼ି ଯିବାକୁ ବସିଲାଣି କୂଳ ବେଉସା। କୌଳିକ ବୃତ୍ତି ଛାଡ଼ି ଦାଦନ ମୁହାଁ ମତ୍ସ୍ୟଜୀବୀ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଓ ବାଲିପାଟପୁର ପଞ୍ଚାୟତ ଅଞ୍ଚଳ ଚିଲିକା କୂଳରେ ଅବସ୍ଥିତ ଏ ଦୁଇଟି ପଞ୍ଚାୟତର ଅଧିକାଂଶ ଲୋକେ ମତ୍ସ୍ୟଜୀବୀ। ଚିଲିକା ହେଉଛି ଏହି ଅଞ୍ଚଳବାସୀଙ୍କ ଭାତ ହାଣ୍ଡି। ଚିଲିକାରୁ ମାଛ ମାରି ଏମାନେ ପରିବାର ପ୍ରତିପୋଷଣ କରନ୍ତି। ଯେଉଁ ଚିଲିକା ଏମାନଙ୍କ ଲାଇଫ୍ ଲାଇନ୍, ସେହି ଚିଲିକା ଏବେ ସଙ୍କଟରେ। ଚିଲିକା କ୍ରମେ ପୋତି ହୋଇଗଲାଣି। ଦୀର୍ଘ ବର୍ଷ ଧରି ଚିଲିକାକୁ ସଂଯୋଗ କରୁଥିବା ନାଳ ଖୋଳା ନ ହେବାରୁ ଶୁଖିଲା ପଡ଼ୁଛି। ନାଳରେ ରାଜଦଳ, ନଳଘାତ ଓ ପଟୁ ମାଟି ଯୋଗୁଁ ଡଙ୍ଗା ଯାତାୟତ କରିପାରୁନି। ଯେଉଁଠି 2 କିଲୋମିଟର ଡଙ୍ଗା ଯିବାକୁ ଗୋଟିଏ ଲିଟର ତେଲ ପଡ଼ୁଥିଲା, ସେଠାରେ 10 ଲିଟର ତେଲ ପଡ଼ିଯାଉଛି। ଅନେକ ସମୟରେ ଡଙ୍ଗା ମେସିନରେ ଦଳ ଲାଗି ପଡ଼ିଯାଉଛି, ଫଳରେ ମାଛ ମାରିବା ଅସମ୍ଭବ ହୋଇପଡ଼ୁଛି। ଆଜି ପର୍ଯ୍ୟନ୍ତ ହେଇଗଲା ନଦୀ ନାଳ ପାଇଁ ଏମିତି ବିଭିନ୍ନ ପ୍ରକାର ରାଜନୀତି ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର କଥା କହିକି ଯାଉଛନ୍ତି, କିନ୍ତୁ ଆମର କଥା ବୁଝୁନାହାନ୍ତି। କିନ୍ତୁ ଆମେ ବାରମ୍ବାର ଅଭିଯୋଗ କରୁଛୁ, ତଥାପି ଆମ ପାଖକୁ ବି ଆମ କଥା ବି ବୁଝୁନାହାନ୍ତି। କିନ୍ତୁ ରାଦଳ ବାହାର ପଟେ ଯେଉଁଭଳି ଜାମ ହେଇକିରି ଯେଉଁଭଳି ଅସୁବିଧା ଆମକୁ କରୁଛି, ଆମେ ବି ଏଠି ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଆମେ ବି ସବୁଆଡ଼େ ବି ଡଙ୍ଗା ବି ଯାଉଛି, ଏଠି ବି ରହୁନି ଡଙ୍ଗା। ଆମ ଗାଁକୁ ଯଦି ଅସୁବିଧା ହେଇଗଲା, ଚିଲିକାରେ ଯଦି ଅସୁବିଧା ସୁବିଧା ହେଇଗଲା, ଆସିପାରୁନୁ। ନଈନାଳ ପୁରା ବରାବର ଜାମ ହେଇକି ଅଛି, ନଦୀ କେମିତି ଜାମ ହେଇଛି ଟୋଟାଲ ହେଇ ରାଦଳ ରାଦଳର ଆଉ ବର୍ତ୍ତମାନ ପାଇଁ ଆମର ଯେଉଁ ମାଟି ଫାଟି ସବୁ ଦବି ଯାଇଛି। ବର୍ତ୍ତମାନ ନଈନାଳ କ୍ଲିୟର ନାହିଁ, ଡଙ୍ଗା ଯାଇପାରୁନି। ମତ୍ସ୍ୟଜୀବୀ ଭାଇମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ନଈନାଳ ଖୋଳା ହେଲେ ଆମ ମତ୍ସ୍ୟଜୀବୀ ଭାଇ ଉପକୃତ ହେବ ବୋଲି ଆଶା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କର କୂଳ ବ୍ୟବସ୍ଥା ବୁଡ଼ିବାକୁ ବସିଲାଣି। ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଅଞ୍ଚଳର ବହୁ ଯୁବକ। ଚିଲିକା ନାଳ ପୁନରୁଦ୍ଧାର ହେଉନଥିବାରୁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ନାଳରେ ଏଠି ବହୁତ କେଣେ ସବୁ ବର୍ଷ ଏଇଟା ରାଦଳ ରହୁଛି, ଟୋଟାଲ ସଫା ହେଉନି। ଆସ୍ତେ ଆସ୍ତେ ନଈ ନାଳ ପୋତି ହେଇକି ଗଲାଣି। ତାପରେ ଏଠୁ ଆମେ 10-15 କିଲୋମିଟର ଗଲା ପରେ ଯାଇ ବାହାଣି କରୁଛୁ, କେଉଁଦିନ ଯାଉଛୁ କେଉଁଦିନ ଆସୁଛୁ, ଏମିତି ଆମ ପିଲା ପରିବାର ମରିଗଲେଣି। ଆଉ ସରକାର ବି କିଛି ବୁଝୁନାହାନ୍ତି। 20 ବର୍ଷ ହେଲା ଏବେ ନାଇଁ ବୋଲି 20 ବର୍ଷ ହେଲା ବେଶୀ ନଈ ଆସ୍ତେ ଆସ୍ତେ ଶୁଖି ଶୁଖି ଶୁଖିକି ଗଲା ସିଆଡ଼େ ସିଆଡ଼େ। ଆମ ପିଲାମାନେ ଆମ ଦେହରେ ଯେତିକି ଚାଲୁଥିଲୁ, ଆମ ପିଲାମାନେ ତା ଦେହରେ କିଛି ଦେଖିପାରିଲେ କି ଡଙ୍ଗା ଯାଇକି ଯାଇପାରୁଛନ୍ତି ଆଉ ଚିଲିକା। ଏଇଟା ଆମ ରାଜଦଳ, ଏଇ ନଈ ନାଳରେ ରାଜଦଳ ଆଉ ଏଇ ଛିଡ଼ାରେ ଯେଉଁ ଡଙ୍ଗା ଚାଲୁନି, ଯାହା ଏଠୁ ଯାଉଛି ଆମେ ଏଠୁ 10-12 କିଲୋମିଟର ଗଲେ ଆମେ ଯାଇକିରି ବାହାଣ କରୁଛୁ, ନଚେତ ଆମ ପିଲା ପରିବାର ଉପାସ ଯେମିତି ଯାଉଛନ୍ତି ସେମିତି ରିଟର୍ନ ଯାଇକିରି ଆସୁଛନ୍ତି, ଡଙ୍ଗା ଯାଉନି ଆଗକୁ। ଆମେ ଏଠି ବର୍ତ୍ତମାନ ପାଇଁ ଆମେ ସୋରଣରୁ ମାଛ ବ୍ୟବହାର କରିକି ଆସିଲୁ, ବୁଲି ବୁଲିକି ଆସିଲୁ ସେ ସାର ପଟେ ବାହାର ପଟେ ରାଜଦଳ ଜାମ ହୋଇକି ଅଛି। ତାପରେ ଶୀତ ଦିନେ ଡଙ୍ଗାରେ ବି ଆମର ଯାଉନି, ଏଠି ନାଳ ବି ଖୋଳା ହେଇନି, ନାଳର ସୁରକ୍ଷା ନାହିଁ। ଆମର ଯେଉଁ ନଦୀଟା ଅଛି ଟିକେ ଆସିଲା, ଡୋଜର ଆସିଲା, ଏଇ ଗଲା ବର୍ଷ ଆସିଥିଲା, ଏଇ ଟିକେ ଟିକେ କ'ଣ ମାଟି ଦୁଇପଟ ସାଇଡ଼୍ ଆଡ଼େଇଦେଲା, ତାପରେ ଆଉ ଆଡ଼େଇ ଦେଇକି ତା ଆସି ପଳେଇଲା। ଆମର ନଦୀର ଭାଇ ଆମ ବହୁ ଅସୁବିଧା, ଆମେ ବି ଯାଇପାରୁନୁ, ମତ୍ସ୍ୟଜୀବୀ ଲୋକ ବହୁ ହଇରାଣ, ଆମେ କିଏ ବାଲୁ ଆଣ୍ଡେଇ କିଏ ସୋରଣରେ ଏମିତି ସବୁ ଡଙ୍ଗା ଛାଡ଼ିକି ଯାଉଛୁ। ସମସ୍ୟାର ସମାଧାନ ପାଇଁ ପୂର୍ବତନ ଖୋର୍ଦ୍ଧା ବିଧାୟକ, ଭୁବନେଶ୍ୱର ସାଂସଦ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ଏ ଯାଏଁ ଚିଲିକା ନାଳର ପୁନରୁଦ୍ଧାର ହୋଇପାରିନି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ଓ ବୁଦ୍ଧିଜୀବୀ। ଏମାନେ ଯେତେବେଳେ ଏଇ ଜେଟି ଠାରୁ ଚିଲିକାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, 5-7 କିଲୋମିଟର ଗଲା ପରେ ରାଜଦଳ ଆଉ କଲିକତି ଦଳରେ ସମ୍ପୂର୍ଣ୍ଣ ନାଳଟା ପୋତି ହୋଇଯାଇଛି। ଅନେକ ସମୟରେ ଏଇ ମତ୍ସ୍ୟଜୀବୀ ପରିବାର ଏଇ ନାଳକୁ ଖନନ ଏବଂ ଜେଟି ସଫା ପାଇଁ ସେମାନଙ୍କ ଦାବି ଜଣାଉଛନ୍ତି, କିନ୍ତୁ ସେମାନଙ୍କ କଥାକୁ ଶୁଣିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯଦି ଏଇ ନାଳଟିକୁ ଖନନ ସହିତ ସଫା ନ କରାଯାଏ ରାଜଦଳରୁ, ତାହେଲେ ଅନେକ ମତ୍ସ୍ୟଜୀବୀ ପରିବାର ଭେକ ଉପାସରେ ନିଶ୍ଚିତ ଭାବରେ ଏ ଭିଟାମାଟି ଛାଡ଼ି ନିଜ ପେଟ ଚାଖଣ୍ଡ ପାଇଁ କେରଳ, ଆନ୍ଧ୍ର, ତାମିଲନାଡ଼ୁ ଆଦି ଯାଜନ ଯିବେ ବୋଲି ଅନେକ ଥର ସେ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ଚିଲିକାର ଉନ୍ନୟନ କରିବା ପାଇଁ ଚିଲିକା ଉନ୍ନୟନ ପରିଷଦ ଗଠିତ ହୋଇଛି, କିନ୍ତୁ ମୁଁ ଦେଖୁଛି ସେ କ'ଣ କରୁଛନ୍ତି କହିପାରିବିନି, କିନ୍ତୁ ଆମ ଟାଙ୍ଗୀ
ବ୍ଲକ ଅଞ୍ଚଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ଚିଲିକା ଉପକୂଳରେ ରହିଛି ସେଥିରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କିଛି କାମ ହେଉନାହିଁ ଏବଂ ବିଶେଷ ଭାବରେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ବର୍ତ୍ତମାନ ଏଭଳି ଦୁର୍ଦିନ ଅବସ୍ଥାରେ ଅଛନ୍ତି ସେମାନେ ଉପାର୍ଜନକ୍ଷମ ହୋଇପାରୁନାହାନ୍ତି ଏବଂ ଅଧିକାଂଶ ଲୋକ ଦାଦନ ମୁହାଁ ହେଉଛନ୍ତି। ତ ଶୁଣୁଥିଲେ ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କର ସମସ୍ୟା, ମତ୍ସ୍ୟଜୀବୀମାନେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେଖାଯାଉ। ସରକାରଙ୍କର ନଜର ଏହି ମତ୍ସ୍ୟଜୀବୀମାନଙ୍କ ଉପରେ କେବେ ପଡ଼ୁଛି, ଏହି ମତ୍ସ୍ୟଜୀବୀମାନଙ୍କର ସମସ୍ୟା ସମାଧାନ ହୋଇପାରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ଭୂଷଣପୁରରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।